ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣମାନଙ୍କୁ ମୋ ଡଲି ଦିଦି ଓଡ଼ିଆ ପାଠଶାଳା ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆଜି ଦେଖିବେ 25/8/2026 ରିଖ ମଙ୍ଗଳବାରର ପଞ୍ଚପଦୀ କୋଷ ବିଶିଷ୍ଟ ଲେସନ୍ ପ୍ଲାନ୍। ଏହା ଅଛି ତୃତୀୟ, ଚତୁର୍ଥ, ପଞ୍ଚମ, ଶିଶୁ ବାଟିକା, ଏକମ, ଦ୍ୱିତୀୟ ସବୁ ଶ୍ରେଣୀ ପାଇଁ। ଆମେ ଏଥିରେ ବିକାଶର ଦିଗ ସହିତ ଶିକ୍ଷଣ ଫଳାଫଳ, ଏଲୋ କୋଡ଼୍, ଟିଏଲ୍ଏମ୍ ସବୁକୁ ମିଶାଇକରି ଲେସନ୍ ପ୍ଲାନ୍ ତିଆରି କରୁଛନ୍ତି। ତାହା ଅତିଥି ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର ବିଷୟରେ କରାଯାଇଛି। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହୋଇଥିବେ, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଶେଷରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ମତାମତ ନିଶ୍ଚିତ ଦେବେ। ଏବେ ଆରମ୍ଭ କରିବା ଲେସନ୍ ପ୍ଲାନ୍ଟିକୁ। ଶ୍ରେଣୀ ତୃତୀୟ ଶ୍ରେଣୀ, ସମୟ ପିରିୟଡ଼ 10ଟା 15ରୁ 11ଟା। ବିଷୟ ପ୍ରସଙ୍ଗ ହେଲା ଭାଷା ଏକ ବୁଦ୍ଧିର ଖେଳ। ବିକାଶର ଦିଗ କଳ୍ପନା ଓ କୌତୂହଳ ଓ ସୃଜନଶୀଳତାର ବିକାଶ। ଶିକ୍ଷଣ ଫଳାଫଳ ଅଭିନୟ ପ୍ରଦର୍ଶନ କରିବେ। ଏଲୋ କୋଡ଼୍ ହେଲା OD 203। ଟିଏଲ୍ଏମ୍ ହେଲା ବାଘ, ସିଂହ, ହରିଣ, ଠେକୁଆ ଚିତ୍ର ଓ ମାସ୍କ। ଚିତ୍ର ଗୁଡ଼ିକ ଦେଖିବେ, ମାସ୍କ ବ୍ୟବହାର କରି ଅଭିନୟ କରିବେ। ବାଘ, ସିଂହ, ହରିଣ, ଠେକୁଆଙ୍କ ଅଭିନୟ କରିବେ। ବାକ୍ୟାଂଶ ନେଇ ଯୋଡ଼ିବେ ଓ ଖାତାରେ ଲେଖିବେ। ପ୍ରସାରରେ ନିଜ ଅନୁଭୂତିରୁ ପଶୁପକ୍ଷୀଙ୍କ ସ୍ୱର ଅନୁକରଣ କରିବେ। ପୁଣି ସେଇ ତୃତୀୟ ଶ୍ରେଣୀ, 11ଟାରୁ 11ଟା 45। ଭାଷା ଏକ ବୁଦ୍ଧିର ଖେଳ, ପଠନ ଦକ୍ଷତାର ବିକାଶ, ପଠନ ଓ ଲିଖନ, OD 213। ଦୃଶ୍ୟ କଳା, ଯୁକ୍ତାକ୍ଷର କାର୍ଡ଼, ବୁଦ୍ଧିର ବଳା ଏକାଙ୍କିକାଟିକୁ ଅଭିନୟ ସହ ଶୁଦ୍ଧ ନିର୍ଭୁଲ ଭାବେ ପଠନ କରିବେ। ସରଳ ପ୍ରଶ୍ନର ଉତ୍ତର ଦେବେ। ଡିକୋଡ଼ିଂ ଯୁକ୍ତ ଶବ୍ଦ ଲିଖନ କରିବେ। ଶୂନ୍ୟ ସ୍ଥାନକୁ ପୂରଣ କରିବେ। ଶବ୍ଦକୁ ନେଇକି ବାକ୍ୟ ଗଠନ କରିବେ: ବନ୍ଧୁ, ପରିଶ୍ରମ, ଗୁମ୍ଫା ଇତ୍ୟାଦି। ଦ୍ୱିତୀୟ ଶ୍ରେଣୀ, 11ଟା 45ରୁ 12ଟା 30। ଗଣିତ, ପର୍ବ ପାଇଁ ସାଜସଜ୍ଜା କୌଶଳ ଶିକ୍ଷାଦାନ, ଯୋଗ ଶିଖିବେ। C 8.5। ସଂଖ୍ୟା କାର୍ଡ଼, ବିନ୍ଦୁ ଡୋମିନୋ କାର୍ଡ଼, ବ୍ଲକ୍ ସଂଖ୍ୟାକୁ ଦେଖିବେ। ବ୍ଲକ୍କୁ ଗଣି 1, 10, 1, 1 ସହିତ ସଂଖ୍ୟାକୁ ଯୋଡ଼ିବେ, ଯୋଗ କରିବେ। ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଯୋଗ କରିବେ। ଆଉ ସଂଖ୍ୟା ରେଖାରେ ଲେଖି 10 ଯୁକ୍ତ 5 15 ଲେଖିକି ଗାର ଟାଣିକିରି ସଂଖ୍ୟା ରେଖାକୁ ଲେଖିବେ, ତା ତଳେ ସଂଖ୍ୟା ଲେଖିବେ। ଏଇଭଳି ଆଉ ସଂଖ୍ୟା ରେଖା ତିଆରି କର ଓ ସଂଖ୍ୟାକୁ ଯୋଗ କରିବେ। ଶିଶୁ ବାଟିକା ଓ ପ୍ରଥମ, 12ଟା 30ରୁ 1ଟା 25। ପରିବେଶ, ଗଳ୍ପ କଥନ ଓ ପଠନ, ଭାଷାଗତ ବିକାଶ, C 2.1। ଗଳ୍ପ କାର୍ଡ଼, ଛୋଟ ଛୋଟ ଗପ ବହିକୁ ଦେଖିବେ, ନିଜ ଭାଷାରେ ଛୋଟ ଛୋଟ ଗପ କହିବେ। କଳ୍ପନା ଓ ଚିନ୍ତନ ଶକ୍ତିର ବିକାଶ କରି ଛୋଟ ଛୋଟ କରି ଶବ୍ଦ ଲେଖିବେ। ନିର୍ଭୁଲ ଭାବରେ ଗପଟିକୁ ପଠନ କରିବାକୁ ଚେଷ୍ଟା କରିବେ। ନିଜ ଆଈମାଙ୍କ ଠାରୁ ଶୁଣିଥିବା ଗପଟିକୁ କହିବେ। ଚତୁର୍ଥ ଶ୍ରେଣୀ, 2ଟା 10ରୁ 2ଟା 50। ଭାଷା ଦୁଇ, ଆମେ ଓଡ଼ିଆ, ଆମ ଖାଦ୍ୟ ବଢ଼ିଆ, ମୌଖିକ ଭାଷା ଦକ୍ଷତାର ବିକାଶ, ପଠନ ଓ ଲିଖନ, ଯୁକ୍ତାକ୍ଷର କାର୍ଡ଼, ପାଠ୍ୟପୁସ୍ତକ। ଓଡ଼ିଆମାନଙ୍କର ବିଭିନ୍ନ ପାରମ୍ପରିକ ଖାଦ୍ୟ ପଦାର୍ଥର ନାମ ଜାଣିବେ। ଖାଦ୍ୟ ପଦାର୍ଥର ନାମ ସାରଣୀରେ ଲେଖିବେ। ଯୁକ୍ତାକ୍ଷର ବିଶିଷ୍ଟ ଶବ୍ଦ ଲେଖିବେ। ନିର୍ଭୁଲ ଭାବରେ ଲେଖିବେ। ଅର୍ଥପୂର୍ଣ୍ଣ ଲିଖନ ପ୍ରସ୍ତୁତ କରିବେ। ପନିପରିବାରୁ ପ୍ରସ୍ତୁତ ଖାଦ୍ୟର ନାମ ଲେଖିବେ। ତୃତୀୟ ଶ୍ରେଣୀ, 2ଟା 50ରୁ 3ଟା 30। ପରିବେଶ ଭିତ୍ତିକ ଭାଷା ଶିକ୍ଷା, ଲିଖନ ଦକ୍ଷତାର ବିକାଶ, ପଠନ ଓ ଡିକୋଡ଼ିଂ ଯୁକ୍ତ ଲିଖନ, EVS 311। ବିଭିନ୍ନ ଜିନିଷ, ପର୍ବପର୍ବାଣୀର ଚିତ୍ର, ଦଳ ଗଠନ କରି ପର୍ବପର୍ବାଣୀର ନାମ ଲେଖିବେ। ଛଅଟି ଋତୁର ନାମ ଲେଖିବେ: ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ ଓ ବସନ୍ତ ଋତୁ। କେଉଁ ଋତୁରେ କେଉଁ ପର୍ବପର୍ବାଣୀ ପଡ଼େ, ତାର ସାରଣୀ ତିଆରି କରିବେ। ସରଳ ପ୍ରଶ୍ନର ଉତ୍ତର ଦେବେ। ଡିକୋଡ଼ିଂ ଯୁକ୍ତ ଶବ୍ଦ ଲିଖନ କରିବେ। ଶୀତ ଋତୁ ବିଷୟରେ 10ଟି ଧାଡ଼ିରେ ଲେଖିବେ। ଚତୁର୍ଥ, ପଞ୍ଚମ, 3ଟା 30ରୁ 4ଟା। ଶାରୀରିକ ଶିକ୍ଷା, ନୂତନ ଜ୍ଞାନକୌଶଳ ଓ ସମ୍ବେଦନଶୀଳତାର ବିକାଶ, ବସ୍ତୁକୁ ଆଘାତ କରିବା, ମୌଳିକ ଗତି ସମ୍ବନ୍ଧୀୟ ଚାଳନା, ବଲ୍, ବ୍ୟାଟ୍। ପିଲାମାନେ ଦୁଇଟି ଦଳ ଗଠନ କରିବେ। ହାତରେ ବ୍ୟାଟ୍ ଧରି ବଲ୍କୁ ଆଘାତ କରିବେ। ବ୍ୟାଟ୍ରେ ବଲ୍କୁ ସଂଯୋଗ କରିବା କୌଶଳର ବିକାଶ କରିବେ। ସ୍ଥୂଳ ମାଂସପେଶୀର ସମନ୍ୱୟ ଓ ସନ୍ତୁଳନ ବିକାଶ କରିବେ। ପୁରୁଣା ଖବରକାଗଜରେ ବଲ୍ ତିଆରି କରି ଖେଳିବେ। ଆଜି ଏଇଠି ଲେସନ୍ ପ୍ଲାନ୍ ଟିକେ ଏଇଠି ସାରୁଛି। ଧନ୍ୟବାଦ।